ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ଜଣେ ଅନାମଧେୟ ବ୍ୟକ୍ତିଙ୍କ ମୁରବିତ୍ୱକୁ ନେଇ ବଢ଼ୁଛି ଜନ ଅସନ୍ତୋଷ। ହଁ ଦର୍ଶକ ବନ୍ଧୁ, ଜଗତସିଂହପୁର ଜିଲ୍ଲାର ବାଲିକୁଦା ତହସିଲ ଅଧୀନରେ ଥିବା ବାହାରର ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ ଜଣେ ଅନାମଧେୟ ବ୍ୟକ୍ତି ବସି ନିଜକୁ ସେହି କାର୍ଯ୍ୟାଳୟର ମୁରବିତ୍ୱ ବୋଲାଇବା ସହିତ ଲାଞ୍ଚ କାରବାରରେ ମଧ୍ୟସ୍ଥି ସାଜୁଥିବାର ଅଭିଯୋଗ ହେବା ସହିତ ସେହି ଅନାମଧେୟ ବ୍ୟକ୍ତିଙ୍କ କାର୍ଯ୍ୟକଳାପକୁ ନେଇ ସ୍ଥାନୀୟ ଅଞ୍ଚଳରେ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ବିଗତ ଦିନରେ ମଧ୍ୟ ଏହି କାର୍ଯ୍ୟାଳୟରେ ଜଣେ ରାଜସ୍ୱ ନିରୀକ୍ଷକ ସିଧାସଳଖ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। ଏ ବିଷୟରେ ଅଭିଯୋଗ ପାଇ ରାଜସ୍ୱ ନିରୀକ୍ଷକଙ୍କୁ ପଚାରିବାରୁ ସେ ବ୍ୟକ୍ତି ଜଣକ ଅଫିସ ଝାଡୁ ମାରିବା ପାଇଁ ଅଛନ୍ତି ବୋଲି କହିଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି କି ବାସ୍ତବରେ ସେହି ବ୍ୟକ୍ତି ଜଣକ ଅଫିସ ଝାଡୁ ମାରିବା ପାଇଁ ଅଛନ୍ତି ନା ଭିଜିଲାନ୍ସ ଭୟରେ ତାଙ୍କ ଦ୍ୱାରା ଲାଞ୍ଚ କାରବାର ଚାଲିଛି, ତାହା ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତୁରନ୍ତ ତହସିଲଦାର ଏହାକୁ ଗୁରୁତର ସହ ନେଇ ଉଚିତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି।